ଆଜି ବିଜୁ ଜନତା ଦଳର ଯେଉଁ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ତାକୁ ଦୁଇଟି ପାର୍ଟରେ କରାଯାଇଥିଲା। ପ୍ରଥମ ପାର୍ଟରେ ମାନ୍ୟବର ସଭାପତିଙ୍କ ଅନୁମୋଦନ କ୍ରମେ ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କଥା ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ସେପ୍ଟେମ୍ବର 2 ରୁ ଅକ୍ଟୋବର 31 ଯାଏଁ, ତାକୁ କିଭଳି କେଉଁ ମୋଡାଲିଟିରେ କରାଯିବ ଏବଂ ତାର ପ୍ରେଜେଣ୍ଟେସନ୍ ସହିତ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଆମର ଯିଏ ଜିଲ୍ଲା ସଭାପତି, ଦଳୀୟ ଯେଉଁ ନିର୍ବାଚିତ ଏବଂ ପୁନଃନିର୍ବାଚିତ ବିଧାୟକ ସାଂସଦ ଅଛନ୍ତି, ସେମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ସେଲ୍ର ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ଅଛି, ଯୁବ ଛାତ୍ର ଓ ମହିଳା ଶ୍ରମିକ ଠାରୁ ନେଇ ବିଭିନ୍ନ ସଂଗଠନ, ଓକିଲ ସଂଘ ଠାରୁ ନେଇ ସମବାୟଠୁ ନେଇକରି ବିଭିନ୍ନ ସଂଗଠନ ଯେଉଁ ଅଛି, ଅଣସଂଗଠିତ ଶ୍ରମିକ, ଏବଂ ସେମାନଙ୍କ ସାଙ୍ଗରେ ମଧ୍ୟ ମତ ବିନିମୟ ହେଲା ଏବଂ ତାଙ୍କର ଯେଉଁ ପ୍ରସେସ୍କୁ ନିଆଯିବା ପାଇଁ ସେ ବିଷୟରେ ଉପସ୍ଥାପନା କରାଯାଇଥିଲା, ଟେକ୍ନିକାଲ ଉପସ୍ଥାପନା ବି କରାଯାଇଥିଲା। ଏବଂ ତାପରେ ଗାନ୍ଧିଜୀଙ୍କୁ ଅହିଂସାଙ୍କୁ ଯେଉଁ ପ୍ରିଏମ୍ବଲରେ ଭର୍ତ୍ତି କରିବା ପାଇଁ ମୁଖବନ୍ଧରେ, ଯେଉଁଟାକି ମେ 3 ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଯେଉଁ 150 ବର୍ଷ ପାଳନ ଅବସରରେ ଜାତିର ଜନକଙ୍କର ଯେଉଁ ନ୍ୟାସନାଲ ମିଟିଂ ହୋଇଥିଲା, ଜାତୀୟ ମିଟିଂ, ସେଥିରେ ଉପସ୍ଥାପିତ କରିଥିଲେ। ଭାରତବର୍ଷରେ 2ଟି କଥା ଶ୍ରୀଯୁକ୍ତ ପଟ୍ଟନାୟକ ଉପସ୍ଥାପିତ କରିଛନ୍ତି ଏବଂ ଭାରତବର୍ଷର ଏକ ଆଞ୍ଚଳିକ ଦଳର ନେତୃତ୍ୱ ନେଲେ ବି ଜନଗଣଙ୍କର କଥାକୁ ସେ 2ଟି ଯେଉଁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉଠାଇଛନ୍ତି। ଗୋଟେ ମହିଳାମାନଙ୍କ ପାଇଁ କିଛିଦିନ ତଳେ ଲେଜିସ୍ଲେଚରରେ ସ୍ଥାନ ସଂରକ୍ଷଣ ପାର୍ଲାମେଣ୍ଟରେ ସେଥିପାଇଁ ଉଠାଇଥିଲେ। ଭାରତବର୍ଷର ପ୍ରାୟ ଦଳ, ରାଜନୈତିକ ଦଳ ତାକୁ ସମର୍ଥନ କରିଛନ୍ତି। ଏବଂ ସେହିଭଳି ଏବେ ଯେ ଯେଉଁ କଥାକୁ ଅହିଂସାକୁ ମୁଖବନ୍ଧରେ ନେବା ପାଇଁ, ସେ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କ ଅଭିଭାଷଣରେ ଉଲ୍ଲେଖ କଲେ। ଆମେ ଆଲୋଚନା କରିଥିଲୁ ପୂର୍ବାହ୍ନରେ, ଶ୍ରୀଯୁକ୍ତ ମହତାବ ସେ ପ୍ରସ୍ତାବ ଆଣିଥିଲେ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ତାର ସଂଯୋଜକ ଅଛନ୍ତି ରାଜ୍ୟର, ଭବାନୀ ପଟ୍ଟନାୟକ ଆମର ମାନ୍ୟ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ଏଇଟା ତ ତେଣୁ କଥା କୁହାଗଲା ଯେ ଦଳ ମତ ନିର୍ବିଶେଷରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ହେଉ, ଗାନ୍ଧିଆନମାନଙ୍କର ଯେଉଁ କ୍ୟାମ୍ପେନ୍ ହେଉଛି, ସେଥିରେ ମଧ୍ୟ ଆମ ଦଳର ଯୋଗଦାନ ରହିବ। ଯେହେତୁ ଏବଂ ଅହିଂସାକୁ ମୁଖବନ୍ଧରେ ନେବା ପାଇଁ ସିଗ୍ନେଚର୍ କିମ୍ବା ଅନ୍ୟ କ୍ୟାମ୍ପେନ୍ରେ ଆମର ସମସ୍ତେ ସାମିଲ ହେବେ। ଏବଂ ତାପରେ ସ୍ୱର୍ଗତ ଏବଂ ବେଦ ପ୍ରକାଶ ଅଗ୍ରୱାଲ, ତାଙ୍କ ପାଇଁ ଏ 3ଟି ବିଧିବଦ୍ଧ ପ୍ରସ୍ତାବ ଛଡ଼ା ତାଙ୍କର ନିଧନ ହୋଇଛି, ବିୟୋଗ ହୋଇଛି ଏବଂ ସେ ଦଳର ଉପସଭାପତି ଥିଲେ। ତାଙ୍କ ସମେତ ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା, ତାଙ୍କର କି କର୍ମୀ ଯେଉଁମାନଙ୍କର ବିୟୋଗ ହୋଇଛି, ସମସ୍ତଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା ଶୋକ ସନ୍ତପ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ। 3ଟି ପ୍ରସ୍ତାବ, ଏକ ହେଉଛି ଜନସାଧାରଣଙ୍କୁ ଆମେ କୃତଜ୍ଞତା ଜଣାଇଲୁ, ଓଡ଼ିଶାବାସୀଙ୍କୁ ଏ କାର୍ଯ୍ୟକାରିଣୀ, ସେମାନଙ୍କ ଅକୁଣ୍ଠ ପଞ୍ଚମ ଥର ପାଇଁ ନିରବଚ୍ଛିନ୍ନ ଭାବରେ ନବୀନବାବୁଙ୍କ ନେତୃତ୍ୱରେ ସେମାନେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଇଥିପାଇଁ ସେମାନଙ୍କୁ ଧନ୍ୟବାଦ ଓଡ଼ିଶାର ବାସୀଙ୍କୁ ଦିଆଗଲା ଦଳ, ମାନେ ଆମେ ଯେଉଁ ବିଭିନ୍ନ ବର୍ଗର ନିର୍ବିଶେଷରେ ଗାଁଠୁ ସହରଠୁ ବସ୍ତି ଯାଏ, ଏବଂ ଯେଉଁଟାକି ଭାରତବର୍ଷରେ ଏକ ବିରଳ ଘଟଣା, 5ଥର କନ୍ଜେକ୍ୟୁଟିଭ୍ଲି ଜିତିବା। ଏବଂ ତାପରେ ଦ୍ୱିତୀୟ ଦିଆଗଲା ଆଉ ଏକ ପ୍ରସ୍ତାବ, ପ୍ରଥମ ଆଚାର୍ଯ୍ୟ କରିଥିଲେ ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରମିଳା ମଲ୍ଲିକ ଦ୍ୱିତୀୟ ପ୍ରସ୍ତାବ ଆଗତ କରିଥିଲେ, ଅନ୍ୟମାନେ ତାକୁ ଆଲୋଚନା କରିଥିଲେ। ସେ ହେଉଛି ଯେ ଆମର କର୍ମୀମାନେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନେ ଉପର ସ୍ତର ଯାଇ ସମସ୍ତେ ଯେଉଁ ସେମାନଙ୍କ ସକ୍ରିୟ ଯୋଗଦାନ ଏ ଦଳକୁ ଜନସାଧାରଣଙ୍କ ପାଖେ ପହଞ୍ଚ କରିବା ପାଇଁ, ଭୋଟରଙ୍କ ପାଖେ ପହଞ୍ଚ କରିବା ପାଇଁ ଯେଉଁ ନିର୍ଣ୍ଣାୟକ ମୋଡ଼ ନେଇଛି କିମ୍ବା ଯେଉଁ ତାଙ୍କର ପ୍ରତିବଦ୍ଧତା ରହିଛି ତାକୁ ଆଣିଥିଲେ, ସେମାନଙ୍କୁ ଧନ୍ୟବାଦ ଦିଆଗଲା। ଏବଂ ତୃତୀୟରେ ଇଲେକ୍ସନ୍ ପ୍ରୋସେସ୍, ଯେଉଁଥିପାଇଁ ମୁଁ କହୁଥିଲି ଯେ ନିର୍ବାଚନ କମିଶନକୁ ମଧ୍ୟ ଆମେ ଜଣାଇଥିଲୁ ଯେ ଆମେ ଫନି ଏବଂ ଆମର ଯେଉଁ ଅଛି ଇଲେକ୍ସନ୍ ହେଉଥିଲା ଜେନେରାଲ ଇଲେକ୍ସନ, ତେଣୁ କିଛିଟା ଯେଉଁ ବିଳମ୍ବିତ ହୋଇଛି ତାକୁ ଆମେ ସେ ପ୍ରୋସେସ୍ ଅନ୍ କରିବା ପାଇଁ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ କମିଟି ତାଙ୍କୁ ଦେଲା, ଅଥରାଇଜ୍ କଲା, ଯାହାଦ୍ୱାରା କି ସେ ଆପଏଣ୍ଟ କରିପାରିବେ। ଇଲେକ୍ସନ୍ ପ୍ରୋସେସ୍ ତା ମାନେ ପାର୍ଟିର ଅନ୍ ହେଲା ବିଧିବଦ୍ଧ ଭାବେ, ପ୍ରକ୍ରିୟା ଆରମ୍ଭ ହେଲା। ହଁ, 2 ମାସ କେତେ ଦିନ ଧରିଛନ୍ତି ଏବଂ ସେ SRO ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ହୁଅନ୍ତୁ କି ନିର୍ବାଚନ ଅଧିକାରୀ ଯେଉଁମାନେ କରିବେ ସହାୟକ ହେବେ, ସେମାନଙ୍କୁ ସେ ନିଯୁକ୍ତି ଦେଇପାରିବେ। କେତେ ଦିନ ଭିତରେ ସେ ନିଯୁକ୍ତି ଦେବେ, କେତେ ଦିନ ପ୍ରକ୍ରିୟା ଚାଲିବ, କ'ଣ ପ୍ରକ୍ରିୟା ଆଜିଠୁ ଚାଲିବ ସାର୍? ନାଇଁ, ଆଜି ତ ଏଇ ପ୍ରସ୍ତାବ ହେଲା, ତାପରେ ପ୍ରକ୍ରିୟା ଆରମ୍ଭ ହୋଇଯିବ, ମେମ୍ବରସିପ୍ ଡ୍ରାଇଭ୍ ଚାଲିଥିବ ଏବଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାହା ଆମର ନିଶ୍ଚୟ March-April ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇଯିବ ଆଶା କରାଯାଉ। ସାର୍, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ନୀତିକୁ ବିରୋଧୀ କହୁଛନ୍ତି, ବଡ଼ ଅଫିସରମାନେ ଫସିଯିବା ପାଇଁ ଛୋଟ ଅଫିସରମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ବଡ଼ ଛୋଟ କେହି ନାହିଁ, ଯିଏ ଦୁର୍ନୀତି କରିଛି ଦୁର୍ନୀତି, ଏବଂ ତା ପ୍ରତି ମୁଖ୍ୟମନ୍ତ୍ରୀ ମହୋଦୟ ଅତୀତରେ ମନ୍ତ୍ରୀମାନଙ୍କୁ ବି ବିଦାୟ କରିଛନ୍ତି, ତେଣୁ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ
आईएएस अफसर भी जाइछन्ति तेनु केही एथरु निस्तार पाइबेनि जो माने सुक्त नवीन पटनायक को जानिछन्ति तेनु ताका अभिमुख्य जानिछन्ति हाँ मुख्यमंत्री निर्देश देले जे सेथिपाई गोटे आमर गोटे इलेक्शन जो मेम्बरशिप ड्राइव कमिटी करछन्ति जो थे मुझ आवाहक अच्छी आ छः जन आम सदस्य सदस्य भी अच्छा एवं जिला माने जो मैंने पर्यवेक्षक से मूर मुख्य दायित्व जिला सभापति एवं जे स्थानीय नेता एमएलए तेणु एमपी ठूँ आरंभ कर अन्य चामुआ संगठन नहीं कहगला जे दस तारिख भितर से परिवर्धित जो बैठक गुड़ा करेंगे मेम्बरशिप ड्राइव दस तारिख भितर आरंभ करेंगे और से कैंपेन रूपरेख भी करेंगे डिस्ट्रिक्ट एक्सटेंडेड एग्जीक्यूटिव आलरे हो कि जेकोसी कार्य होगी जिला लेवल ले ट्रेनिंग एवं केवली करा जो ताकु नहीं गिरी ये काम को संपूर्ण हम ताहले आम कार्य मेंबरशिप ड्राइव टा आहरी आगु को जीवो एबेठारु आरंभ हम दुई तारिख रे खाली मुख्यमंत्री महोदय राज्य कार्यालय प्रतीकात्मक भाव में आरंभ करेंगे भुवनेश्वर ठारु आसंता दस तारिख भितर ता जिले में विभिन्न जिले में कार्यकारिणी बैठक कर से संकर अवहित आरंभ हम ताहले बाकी तापरे प्रति पंदर दिन रे से तार रिव्यू करेंगे मॉनिटर करेंगे आम भी जिला सभापति एवं पर्यवेक्षक एवं स्थानीय नेता ये मानको सांगरे तांकर जो विशेषकर जिला पर्यवेक्षक मत नहीं आम भी तार जो डिस्कशन करूँ मान्यवर मुख्यमंत्री उद्देश्य से जो निर्देश देते 15 दिन थे जनइबू।